राज्यवासीଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି 35 ଲକ୍ଷ ପରିବାର ପାଇବେ ପକ୍କା ଘର। ରାଜ୍ୟର ଗରିବ ଓ ଗୃହଶୂନ୍ୟ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ଘୋଷଣା କରିଛନ୍ତି। ଆଗାମୀ ଦିନରେ ରାଜ୍ୟର ପ୍ରାୟ 35 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ମେଗା ଗୃହ ନିର୍ମାଣ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ପାଇପାରିବେ ମୁଣ୍ଡ ଉପରେ ନିଜସ୍ୱ ପକ୍କା ଛାତର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଏହି ପ୍ରକଳ୍ପକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯୋଜନା ଅଧୀନରେ ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରକୃତ ଗରିବ, ଭୂମିହୀନ ଏବଂ କଚ୍ଚା ଘରେ ରହୁଥିବା ଆବଶ୍ୟକୀୟ ଲୋକଙ୍କ ପାଖରେ ଯେପରି ଏହି ସୁବିଧା ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ହିତାଧିକାରୀ ଚୟନ କରାଯିବ। ଏହି ଚୟନ ପ୍ରକ୍ରିୟାରେ କୌଣସି ପ୍ରକାର ପାତର ଅନ୍ତର କିମ୍ବା ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଗରିବ ପରିବାର ଏବଂ ଆଦିବାସୀ ବହୁଳ ଅଞ୍ଚଳକୁ ଏଥିରେ ଅଗ୍ରାଧିକାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ମେଗା ଘୋଷଣା ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଯୋଜନା କେବଳ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦେବ ନାହିଁ, ବରଂ ଗ୍ରାମାଞ୍ଚଳରେ ଆର୍ଥିକ ସ୍ଥିତି ଓ ବିକାଶ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପତ୍ୟ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ଗରିବ ଏବଂ ଘରହୀନ ପରିବାରଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ରାଜ୍ୟ ସରକାର ପକ୍ଷରୁ ଘୋଷଣା ହେଉଛି ଏକ ବହୁତ ଆବାସ ଯୋଜନା, ଯାହା ଅଧୀନରେ ପ୍ରାୟ 35 ଲକ୍ଷ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ଗରିବ ଲୋକଙ୍କ ଜୀବନରେ ଏକ ନୂଆ ଆଶାର କିରଣ ସୃଷ୍ଟି କରିଛି। ଦୀର୍ଘ ବର୍ଷ ଧରି ଅନେକ ପରିବାର କଚ୍ଚା ଘରରେ ବସବାସ କରୁଥିଲେ। ବର୍ଷା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ସରକାରଙ୍କ ଏହି ନୂଆ ପଦକ୍ଷେପ ଫଳରେ ସେମାନଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସୁରକ୍ଷିତ, ମଜବୁତ ଏବଂ ସମ୍ମାନଜନକ ବାସସ୍ଥାନ ମିଳିବ। ସରକାର ସୂଚନା ଅନୁଯାୟୀ ଏହି ଯୋଜନାରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଆବାସ ଯୋଜନାର ସୁବିଧା ପାଇନାହାନ୍ତି। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ଅନେକ ଗରିବ ପରିବାର ମଧ୍ୟ ଏହି ଯୋଜନାରୁ ଲାଭବାନ ହେବେ। ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ସିଧାସଳଖ ଭାବେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ, ଯାହାଫଳରେ ସ୍ୱଚ୍ଛତା ଓ ଜବାବଦେହିତା ନିଶ୍ଚିତ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଗରିବ ପରିବାରଙ୍କର ନିଜସ୍ୱ ପକ୍କା ଘର ରହିବା ଉଚିତ। ଏହା କେବଳ ଏକ ଘର ନୁହେଁ, ବରଂ ଏକ ସୁରକ୍ଷିତ ଭବିଷ୍ୟତ, ସମ୍ମାନ ଏବଂ ଉନ୍ନତ ଜୀବନର ପ୍ରତୀକ। ସରକାରଙ୍କ ଲକ୍ଷ୍ୟ ହେଉଛି ରାଜ୍ୟର କୌଣସି ପରିବାର ଯେପରି ଘରବିହୀନ ନ ହୁଅନ୍ତି। ଏହି ଘୋଷଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅନେକ ହିତାଧିକାରୀ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ବର୍ଷ ବର୍ଷ ଧରି ପକ୍କା ଘରର ସ୍ୱପ୍ନ ଦେଖୁଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ତେବେ ଏହି ଯୋଜନାର ଲାଭ କିପରି ମିଳିବ, କିଏ ଯୋଗ୍ୟ ହେବେ ଏବଂ କେଉଁଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ସରକାର ଖୁବ୍ ଶୀଘ୍ର ବିସ୍ତୃତ ନିର୍ଦ୍ଦେଶନା ଜାରି ରଖିବେ। ରାଜ୍ୟର 35 ଲକ୍ଷ ପରିବାରଙ୍କୁ ପକ୍କା ଘର ଦେବାକୁ ସରକାର ବଡ଼ ଘୋଷଣା କରିଥିବା ବେଳେ ଏହା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କାହାକୁ ମିଳିବ ନାହିଁ ଏହି ଯୋଜନାର ଲାଭ। ଯଦି ଆପଣ ମଧ୍ୟ ପକ୍କା ଘର ପାଇଁ ଆଶା ରଖିଛନ୍ତି, ତେବେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଛୋଟ ଏକ ଭୁଲ କିମ୍ବା ନିୟମ ଉଲ୍ଲଂଘନ ଆପଣଙ୍କୁ ଏହି ସୁବିଧାରୁ ବଞ୍ଚିତ କରିପାରେ। ସରକାରଙ୍କ ନୂଆ ଆବାସ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ, ଅସହାୟ ଓ ପ୍ରକୃତ ଘରହୀନ ପରିବାରଙ୍କୁ ସହାୟତା କରିବା। କିନ୍ତୁ ସମସ୍ତେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ଏଥିରୁ ବାଦ କରାଯିବ। ପ୍ରଥମେ, ଯେଉଁ ପରିବାରଙ୍କ ପାଖରେ ପୂର୍ବରୁ ପକ୍କା ଘର ରହିଛି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ସରକାରୀ ରେକର୍ଡରେ ଯଦି ଆପଣଙ୍କ ନାମରେ ପକ୍କା ଘର ଥାଏ, ତେବେ ଆପଣଙ୍କ ଆବେଦନ ଖାରଜ କରାଯିବ। ଦ୍ୱିତୀୟତଃ, ଯେଉଁ ପରିବାର ପୂର୍ବରୁ କୌଣସି ସରକାର ଆବାସ ଯୋଜନାରେ ଘର ପାଇସାରିଛନ୍ତି, ସେମାନେ ପୁଣି ଥରେ ଏହି ସୁବିଧା ପାଇବେ ନାହିଁ। ସରକାର ଚାହୁଁଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ସହାୟତା ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଉ। ତୃତୀୟରେ, ଆୟ ସୀମାଠାରୁ ଅଧିକ ଆୟ କରୁଥିବା ପରିବାରମାନେ ମଧ୍ୟ ଯୋଗ୍ୟ ହେବେ ନାହିଁ। ସରକାର ଆର୍ଥିକ ସ୍ଥିତି ଯାଞ୍ଚ କରିବେ ଏବଂ ପ୍ରକୃତ ଗରିବ ପରିବାରଙ୍କୁ ଚିହ୍ନଟ କରିବେ। ଏହାଛଡ଼ା ଯେଉଁମାନେ ନାମରେ ଚାକିରିଆ, ଗାଡ଼ି, ବଡ଼ ବ୍ୟବସାୟ କିମ୍ବା ଅଧିକ ଜମିଜମା ଥିବା ସୂଚନା ମିଳିବ, ସେମାନଙ୍କୁ ଆବେଦନ ମଧ୍ୟ ବାତିଲ ହୋଇପାରେ, କାରଣ ଏହି ଯୋଜନା କେବଳ ଆବଶ୍ୟକତା ଥିବା ଲୋକଙ୍କ ପାଇଁ। ସରକାର ଏଥର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଥିବା ଯାଉଛନ୍ତି। ଘର ଘର ବୁଲି ସର୍ଭେ କରାଯିବ, ଦଲିଲ ଯାଞ୍ଚ ହେବ ଏବଂ ଭୁଲ ସୂଚନା ଦେଇଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେଣୁ ଆବେଦନ ସମୟରେ ସଠିକ୍ ସୂଚନା ଦେବା ଅତ୍ୟନ୍ତ ଜରୁରୀ। ତେବେ ଯଦି ଆପଣଙ୍କ ପ୍ରକୃତରେ ଘରହୀନ, କଚ୍ଚା ଘରରେ ରହୁଛନ୍ତି ଏବଂ ପୂର୍ବରୁ କୌଣସି ଆବାସ ଯୋଜନା ଲାଭ ପାଇନାହାନ୍ତି, ତେବେ ଆପଣଙ୍କୁ ରହିଛି ଭଲ ଖବର। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଯୋଗ୍ୟତା, ଆବେଦନ ପ୍ରକ୍ରିୟା ଏବଂ ହିତାଧିକାର ତାଲିକା ସମ୍ପର୍କରେ ଅଧିକ ସୂଚନା ଜାରି ହେବ। ସେଥିପାଇଁ ନଜର ରଖନ୍ତୁ ଏବଂ କୌଣସି ଭୁଲ ସୂଚନାରେ ବିଶ୍ୱାସ କରନ୍ତୁ ନାହିଁ।
ଏହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ସରକାରଙ୍କ ସୂଚନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ଘର ମଞ୍ଜୁର କରାଯିବ। ପ୍ରଥମେ ତାଲିକା ଯାଞ୍ଚ ଅନୁମୋଦନ ପରେ କାର୍ଯ୍ୟାଦେଶ ଦିଆଯିବ। ତେଣୁ ଯଦି ଆପଣଙ୍କ ନାମ ଯୋଗ୍ୟ ତାଲିକାରେ ରହିଛି ତେବେ ଆଗାମୀ ପର୍ଯ୍ୟାୟରେ ଆପଣ ମଧ୍ୟ ପକ୍କା ଘର ପାଇପାରନ୍ତି। ରାଜ୍ୟର ଲକ୍ଷ ଲକ୍ଷ ପରିବାର ଯେଉଁ ଖବରକୁ ଅପେକ୍ଷା କରିଥିଲେ ତାହାକୁ ନେଇ ଆସିଛି ବଡ଼ ଅପଡେଟ୍। 35 ଲକ୍ଷ ପରିବାରଙ୍କୁ ପକ୍କା ଘର ଦେବା ପାଇଁ ସରକାର ଯୋଜନା କରିଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ପକ୍କା ଘର? ସୂଚନା ଅନୁଯାୟୀ ସରକାର ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଘର ପ୍ରଦାନ କରିବେ। ପ୍ରଥମେ ଯୋଗ୍ୟ ପରିବାରଙ୍କ ଚିହ୍ନଟ, ତାଲିକା ପ୍ରସ୍ତୁତି ଓ ଦଲିଲ ଯାଞ୍ଚ କାମ ସମ୍ପୂର୍ଣ୍ଣ ହେବ। ଏହାପରେ ହିଁ ଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯିବ। ସରକାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବହୁ ସଂଖ୍ୟକ ଯୋଗ୍ୟ ପରିବାରଙ୍କୁ ସାମିଲ କରାଯିବ। ଯେଉଁମାନଙ୍କ ନାମ ଚୂଡ଼ାନ୍ତ ତାଲିକାରେ ରହିବ ସେମାନଙ୍କୁ ଖାତାକୁ ପର୍ଯ୍ୟାୟକ୍ରମେ ଟଙ୍କା ଆସିବ ଏବଂ ଘର ନିର୍ମାଣ କରିବା ଆରମ୍ଭ ହେବ। ତେବେ ସମସ୍ତ 35 ଲକ୍ଷ ପରିବାରଙ୍କୁ ଏକା ସାଙ୍ଗରେ ଘର ମିଳିବ ନାହିଁ, କାରଣ ଏତେ ବଡ଼ ପ୍ରକଳ୍ପକୁ ସଫଳ କରିବା ପାଇଁ ସମୟ ଓ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା ଆବଶ୍ୟକ। ସେଥିପାଇଁ ସରକାର ଧୀରେ ଧୀରେ ସମସ୍ତ ଯୋଗ୍ୟ ପରିବାରଙ୍କୁ ଏହି ସୁବିଧା ପହଞ୍ଚାଇବେ। ଯଦି ଆପଣ ଆବେଦନ କରିଛନ୍ତି କିମ୍ବା ସର୍ଭେରେ ଆପଣଙ୍କ ନାମ ରହିଛି, ତେବେ ନିଜ ପଞ୍ଚାୟତ, ବ୍ଲକ କିମ୍ବା ସମ୍ପର୍କିତ କାର୍ଯ୍ୟାଳୟ ସହ ଯୋଗାଯୋଗ ରଖନ୍ତୁ। କାରଣ ତାଲିକା ପ୍ରକାଶ ପରେ ଆପଣଙ୍କ ନାମ ଥିଲା ହିଁ ପରବର୍ତ୍ତୀ ପଦକ୍ଷେପ ଆରମ୍ଭ ହେବ। ତେଣୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେଉଁ ପରିବାର ବର୍ଷ ବର୍ଷ ଧରି ନିଜର ପକ୍କା ଘର ସ୍ୱପ୍ନ ଦେଖୁଥିଲେ ସେମାନଙ୍କ ପାଇଁ ଏହା ଏକ ବଡ଼ ଖୁସିର ଖବର।